ଆଜ୍ଞା ନମସ୍କାର, ମୋ ନାଁ ମାନସ, ମୋ ଚ୍ୟାନେଲ ନାଁ ତ୍ରିପଲ ସେନ ମାନସ। ଆଜି ଆପଣଙ୍କୁ କହିବି ଯେ ଆଗାମୀ 20 ବର୍ଷ ବା 30 ବର୍ଷ ଭିତରେ କେଉଁ ପାଠଟା ଆପଣଙ୍କୁ ବହୁତ ଭରଭରକେ ମାନେ ବହୁତ ଗୁଡ଼େ ଟଙ୍କା ଦେଇପାରିବ, ବହୁତ ଗୁଡ଼େ କ୍ୟାରିୟର ଆପଣଙ୍କୁ ଦେଇପାରିବ। ଲୋକ ସେ ବିଷୟରେ ଜାଣିନାହାନ୍ତି, ଆପଣଙ୍କୁ ସେ ପାଠ 5ଟା ବିଷୟରେ ଆଜି କହିବି। ଡାଟା ସାଇନ୍ସ ପ୍ରଥମେ ଆସିବ, ଡାଟା ସାଇନ୍ସ ଆପଣଙ୍କୁ ଭବିଷ୍ୟତରେ ବହୁତ ପଇସା ଆପଣଙ୍କୁ ଦେଇପାରିବ, ଭରଭରକେ ମାନେ ବହୁତ ପଇସା ଦେବ, ଏଥିରେ ବ୍ରାଇଟ୍ କ୍ୟାରିୟର ଅଛି ଡାଟା ସାଇନ୍ସରେ। ଏବେ ଆମେ ଯିବା ଡିଜିଟାଲ ମାର୍କେଟିଂ, ବା ଡିଜିଟାଲ ମାର୍କେଟିଂ ଆପଣ ଜାଣିଥିବେ ଯେମିତି ଫ୍ଲିପକାର୍ଟ, ଆମାଜନ ଏସବୁ ଜିନିଷ, ଯେଉଁ ଆଫିଲିଏଟ୍ ମାର୍କେଟିଂ, ଏବଂ ଆପଣ ଡିଜିଟାଲ ମାର୍କେଟିଂ ଆପଣଙ୍କୁ ବହୁତ ଗୁଡ଼େ ପଇସା ଦେବ। କାରଣ ଦେଖନ୍ତୁ, ଦୁନିଆ ଆଜି ଅନଲାଇନ୍ ଆଡ଼କୁ ଗଲାଣି, ଡିଜିଟାଲ ଆଡ଼କୁ ଗଲାଣି, ସେ ଜିନିଷ ଉପରେ ଆପଣ ଡିଜିଟାଲ ମାର୍କେଟିଂ ଆଗକୁ ବହୁତ। ଆପଣ ଯେକୌଣସି ପ୍ରଡ଼କ୍ଟ କ୍ରିଏଟ୍ କରନ୍ତୁ, ଆପଣ ଡିଜିଟାଲର ବା ମାନେ ଯଦି ଆପଣ ସଫ୍ଟୱେୟାର ବା ଅନଲାଇନ୍ର ସପୋର୍ଟ ନଦେବେ, ଆମ ବିଜନେସ୍ ବି ଗ୍ରୋଥ୍ କରିପାରିବେନି। ଦେନ୍ ଡିଜିଟାଲ ମାର୍କେଟିଂ ଆପଣ ଫାଷ୍ଟ ପ୍ରାୟୋରିଟି ରହିବ, ସେକେଣ୍ଡ ପ୍ରାୟୋରିଟି। ଏବେ ଆପଣ ଆସନ୍ତୁ ପ୍ରଡ଼କ୍ଟ ମ୍ୟାନେଜର, ଗୋଟିଏ ଆପଣ ଷ୍ଟୋର୍, ବଡ଼ ଷ୍ଟୋର୍ କରୁଛନ୍ତି, ପ୍ରଡ଼କ୍ଟକୁ କେମିତି ମ୍ୟାନେଜ୍ କରିବେ, ପ୍ରଡ଼କ୍ଟକୁ ମ୍ୟାନେଜର୍ କରିବେ। ମୁଁ ଗୋଟେ ବଡ଼ ବଡ଼ ଆପଣ ଗୋଟେ ସପିଂ ମଲ୍ କରୁଛନ୍ତି, ସବୁ ଭେରାଇଟି ଜିନିଷ ହେବ, କେଉଁ କେଉଁ ପ୍ରଡ଼କ୍ଟଟା ଲୋକଙ୍କର ଫାଷ୍ଟ ଚଏସ୍ ହେବ, କେଉଁ ଜିନିଷଟା ଲୋକଙ୍କର ଲାଷ୍ଟ ଚଏସ୍ ହେବ, ସେ ଜିନିଷର ପ୍ରଡ଼କ୍ଟ ମ୍ୟାନେଜର ମାନେ ବି କ୍ରିଏଟ୍ କରିବେ। ପ୍ରଡ଼କ୍ଟ ମ୍ୟାନେଜର ମାନେ ଚାହିଁଲେ ଗୋଟେ ବିଜନେସ୍ ଭଲ୍ୟୁମ୍କୁ ବା ବିଜନେସ୍ ପ୍ରଫିଟ୍କୁ ସେମାନେ ଇନକ୍ରିଜମେଣ୍ଟ ବି କରିପାରିବେ। ସେଥିପାଇଁ ପ୍ରଡ଼କ୍ଟ ମ୍ୟାନେଜର ଆପଣଙ୍କର ଗୋଟେ ଆପଣ ଭଲ ଭଲ ପଇସା ଦେଇପାରିବ। ଏବେ ଆପଣ ଜାଣିଥିବେ, ଆପଣ ମୋଟାମୋଟି ଜିନିଷ ଆମେ ଜାଣିଥିବେ, ସଫ୍ଟୱେୟାର ଇଞ୍ଜିନିୟରିଂ, ସଫ୍ଟୱେୟାର ଇଞ୍ଜିନିୟରିଂ ଆପଣଙ୍କୁ ଆଗାମୀ ଦିନରେ ଭଲ ପଇସା କାହିଁକି ଦେବ କହିଲେ? ଦେଖନ୍ତୁ, କାହିଁକିନା ମୋ ଫ୍ରେଣ୍ଡ ସର୍କଲ ଉପରେ ବହୁତ ସିଭିଲ ଇଞ୍ଜିନିୟର ଅଛନ୍ତି, ବହୁତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି, ବହୁତ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ମାନେ ମାନେ ବିଭିନ୍ନ ଷ୍ଟ୍ରିମ୍ରୁ, MBA ପିଲା ହେଉ କି ଅନ୍ୟାନ୍ୟ ପିଲା ହେଉ, ସେମାନେ ସଫ୍ଟୱେୟାର ଲାଇନ୍କୁ ଯାଉଛନ୍ତି। ଯାହାଫଳରେ କାହିଁକି ଯାଉଛନ୍ତି, ସେଥିରେ କ୍ୟାରିୟର ଅଛି। ଦେଖନ୍ତୁ, ଆଜିକାଲି ବିନା କୌଣସି ଆପ୍ସରେ, ବିନା ସଫ୍ଟୱେୟାରରେ ଆପଣ କୌଣସି ଗୋଟେ ଆପ୍ସକୁ ଡେଭଲପ୍ କରିପାରିବେନି। କୋଡ଼ିଂ ଡିକୋଡ଼ିଂ ସିଷ୍ଟମ୍ ବାହାରିଲାଣି, କେତେ କ'ଣ ଜିନିଷ ବାହାରିଲାଣି, ସଫ୍ଟୱେୟାର ଇଞ୍ଜିନିୟର ବହୁତ ପଇସା। ଦେଖନ୍ତୁ, ମାନେ ଗୋଟେ ଜିନିଷ ଆପଣ ଦେଖିବେ, ବାଙ୍ଗାଲୋର ହାଇଦ୍ରାବାଦରେ ଯେଉଁ ଆମର ସଫ୍ଟୱେୟାର ଇଞ୍ଜିନିୟର ମାନେ କେତେ ଭଲ ଭଲ ପ୍ୟାକେଜ୍ ପାଉଛନ୍ତି, ମାନେ ସଫ୍ଟୱେୟାର ଇଞ୍ଜିନିୟରିଂରେ ମୋ ହିସାବରେ ଆଜିକା ଡେଟ୍ରେ 30 ବର୍ଷ ଭିତରେ ଗୋଟେ ବ୍ରାଇଟ୍ କ୍ୟାରିୟର ଦେଇପାରିବ। ଏବେ ଗୋଟେ ଆସିଲାଣି UX ଆଣ୍ଡ UI ଡିଜାଇନର, ମାନେ UX ୟୁଜର ଇଣ୍ଟରଫେସ୍ ଡିଜାଇନର, ସେଇଟା ଆପଣଙ୍କୁ ବଢ଼ିଆ ବହୁତ ଗୁଡ଼େ ପଇସା ଦେଇପାରିବ, ମାନେ ବଢ଼ିଆ ଗୋଟେ ପଇସା ଦେଇପାରିବ। ଆଉ ଗୋଟେ ଜିନିଷ, ଷଷ୍ଠ ଜିନିଷ କ'ଣ ଦେଖନ୍ତୁ, ଏବେ ଭିଡ଼ିଓ ଏଡ଼ିଟିଂ ସ୍କିଲ୍, ଆପଣ ଗୋଟେ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ଏଡ଼ିଟିଂ କରିବେ, ଆପଣ ଯେତେ ଭଲ କହିପାରନ୍ତୁ, ଆପଣ ସ୍କିଲ୍ଟା ଭଲ ଥାଉ, ଯେତେ ଆପଣ ମାନେ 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 ପରିପ୍ରକାଶ ଭଲ କରୁଛନ୍ତି, ଗୋଟେ ଭଲ ବୁଝେଇ ପାରୁଛନ୍ତି, ବଟ୍ ଆପଣ ଭିଡ଼ିଓ ଏଡ଼ିଟିଂ କ୍ୱାଲିଟିଟା ଯଦି ଭଲ ନଥିବ, ଆଜିକାଲି ଯେଉଁ ୟୁଟ୍ୟୁବର ଯେଉଁ କମ୍ପିଟିସନ୍ ଅଛନ୍ତି କି ଅନ୍ୟାନ୍ୟ ସୋସିଆଲ ମାନେ ଆଜିକାଲି ଯେଉଁ କମ୍ପିଟିସନ୍, ଆପଣ ଭିଡ଼ିଓକୁ ସମସ୍ତେ କିଏ ଦେଖିବେନି। ଏଥିପାଇଁ ମାନେ ଭିଡ଼ିଓ ଏଡ଼ିଟିଂଟା ଗୋଟେ ମୋଷ୍ଟ ଅଫ୍ ସ୍କିଲ୍, ଆଉ ସେଥିରେ ମାନେ ଭଲ ପଇସା ଫ୍ୟୁଚର୍ରେ ଆମର ଅଛି। ଏତିକି ଥିଲା ଆପଣ କହିଲି, ଆଜିକାଲି ଦୁନିଆ କେଉଁ କେଉଁ ପାଠର ବେଷ୍ଟ ପ୍ରାୟୋରିଟି ରହିବ, ଜିନିଷ ଜାଣିପାରିଲେ। ଏଇଟା ଲୋକ ପ୍ରାୟ ଜାଣିନାହାନ୍ତି, ବଟ୍ ଏଥିରେ ବିଗତ 30 ବର୍ଷ ଭିତରେ ଆପଣ ସିଏ ତୁମକୁ ଭଲ କ୍ୟାରିୟର ଦେଇପାରିବ। ଏତିକି ମୋ ଭିଡ଼ିଓ ମଧ୍ୟରୁ କହିବାର ଥିଲା। ନମସ୍କାର, ମୁଁ ହେଲା ମାନସ, ମୋ ଚ୍ୟାନେଲ ହେଲା ତ୍ରିପଲ।